ଦେଖନ୍ତୁ ଆମେ ପିଲାଦିନୁ ଆମେ ତ ଛୁଆ ବେଳଠୁ ଆମେ ଶୁଣି ଆସୁଛୁ ଯେ ସେପ୍ଟେମ୍ବର 5 ଗୁରୁ ଦିବସ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ସ୍ମୃତିରେ ତାଙ୍କୁ ସମ୍ମାନ ଦେଇକରି କରାଯାଏ ଏବଂ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ବରିଷ୍ଠ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ନେହେରୁଙ୍କର ଜନ୍ମଦିନକୁ ନଭେମ୍ବର 14ରେ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଛି। ହେଲେ ଏବେ ଗଣଶିକ୍ଷା ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଯେଉଁ ଛୁଟି ତାଲିକା ବାହାରିଛି ସେଥିରେ 82ଟି ଛୁଟି ଦିବସ ଆଉ 6ଟି ପାଳନୀୟ ଦିବସ ଅଛି। ସେ ପାଳନୀୟ ଦିବସ ଭିତରେ ଆପଣଙ୍କର ବା ଇଏ ଭିତରେ ସେ ଗୁରୁ ଦିବସ ଆଉ ଶିଶୁ ଦିବସ ରଖାଯାଇ ନାହିଁ। ଏହା ପଛର କ'ଣ ଉଦ୍ଦେଶ୍ୟ ଅଛି ସେମାନଙ୍କର ସରକାରଙ୍କୁ ଭଲ ଭାବରେ ଜଣା, କିନ୍ତୁ ଏଇଟା ମୁଁ ଭାବୁଛି ସେଇ ଯେଉଁ ସେମାନଙ୍କର ସ୍ୱାଧୀନତା ସଂଗ୍ରାମରେ କିଛି ତ ଅବଦାନ ଥିଲା। ସେମାନଙ୍କର ଅବଦାନକୁ ଆମେ ଅନେକ ସରକାର ଗଲେଣି ସ୍ୱାଧୀନତା ପରେ ଏଇ ଯେଉଁ ଦିବସ ପାଳନ ପାଇଁ ନିଷ୍ପତ୍ତି ଯେବେଠୁ ନିଆଗଲା, ଯେବେଠୁ ପାଳନ ହେଉଛି ଅନେକ ସରକାର ଯାଇଛନ୍ତି। ଏଠି ମଧ୍ୟ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ଅଣ କଂଗ୍ରେସ ସରକାର ଥିଲା, ବିଜୁ ଜନତା ଦଳ ସରକାରରେ ଭାରତୀୟ ଜନତା ପାର୍ଟି ମଧ୍ୟ ସାମିଲ ଥିଲା। ଏତେ ଦିନ ପର୍ଯ୍ୟନ୍ତ ସେମିତି କିଛି ନିଷ୍ପତ୍ତି ନିଆଯାଇ ନଥିଲା ଯେ ଏଇଟାକୁ ବନ୍ଦ କରାଯିବ ଏଇଟା ଗୋଟେ ପୂଜା ଭଳି ଆମେ ପାଳନ କରୁ। କିନ୍ତୁ ସରକାର କେଉଁ ମହତ ଉଦ୍ଦେଶ୍ୟ ରଖିକରି ଏହାକୁ କରିଛନ୍ତି ତାକୁ ନେଇକରି ବିଭିନ୍ନ ସଂଗଠନ ମଧ୍ୟ ପ୍ରତିବାଦ କରିଛନ୍ତି। ଶିକ୍ଷକ ସଂଗଠନ ଓସ୍ତା ଏମିତି କ'ଣ କେତେ ସଂଗଠନ ତାକୁ ବିରୋଧ କରିଛନ୍ତି। ଏଇଟା ଗୋଟେ ପିଲାଙ୍କ ଭିତରେ ଗୋଟେ ଯେଉଁ ମହାପୁରୁଷ ମାନଙ୍କର ଯେଉଁ ସେମାନଙ୍କର ଅବଦାନକୁ ଗୌଣ କରିବା ପାଇଁ ବା ସେମାନଙ୍କୁ ଭୁଲେଇ ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ମୁଁ ସରକାରଙ୍କୁ ଗଣଶିକ୍ଷା ବିଭାଗକୁ ଅନୁରୋଧ କରିବି, ସେମିତି କିଛି ଅସୁବିଧା ନାହିଁ ଯଦି ଶିଶୁ ଦିବସଟା ବା ଗମ୍ଭୀର ଦିବସଟା ପାଳନ କରାଯାଉଛି ତାକୁ ଟିକେ ପୁନର୍ବିଚାର କରନ୍ତୁ। କାରଣ ଜିନିଷ ହେଉଛି ଏଇଟା ଆମେ କେଉଁ ଉଦ୍ଦେଶ୍ୟ ନେଇକି ସେ କରିଛନ୍ତି ସରକାରଙ୍କ ତରଫରୁ ସ୍ପଷ୍ଟ କରନ୍ତୁ କାହିଁକି ସେମାନେ ଏଟାକୁ ବନ୍ଦ କରିଛନ୍ତି। କିନ୍ତୁ ମୋତେ ଜଣେ ସାଧାରଣ ଏ ହିସାବରେ ପିଲାଦିନୁ ଆମେ ଏଇଟା ପାଳନ କରି ଆସୁଥିଲୁ, ତେଣୁ ମୋତେ କାହିଁକି ଏଇଟା ଟିକେ ଅଡ଼ୁଆ ଲାଗୁଛି। କିନ୍ତୁ ସରକାରଙ୍କୁ ଅନୁରୋଧ ରହିବ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବା ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଦେଖିବାକୁ ଗଲେ ବିଦ୍ୟାଳୟରେ କୌଣସି ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ ହେଲେ ସେଥିରେ ଯେଉଁ ଛୋଟ ଛୁଆ କିମ୍ବା ବିଦ୍ୟାର୍ଥୀ ନା ତାଙ୍କ ଉପରେ ଗୋଟେ ଚେତନା ଆସେ ଯେ ତାଙ୍କ ବିଷୟରେ ଜାଣିବା ପାରନ୍ତି। କିନ୍ତୁ ଏବେ ଯଦି ବନ୍ଦ ହେଇଗଲେ ଧୀରେ ଧୀରେ ଭୁଲିଯିବେ କି ଏଇଟା ଗୋଟେ ପରମ୍ପରା ଏଇଟା ଗୋଟେ ଆମେ ପିଲାଙ୍କ ଭିତରେ ସେମାନଙ୍କର ଅବଦାନକୁ ମନେ ପକାଇବା ପାଇଁ, ସେମାନଙ୍କର ସମାଜ ପ୍ରତି କଣ୍ଟ୍ରିବ୍ୟୁସନକୁ ପିଲାଙ୍କ ଭିତରେ ସଚେତନ କରିବା ପାଇଁ ଏଇଟା ଗୋଟେ କରାଯାଇ ଆସୁଛି। ସେମାନଙ୍କୁ ଗୋଟେ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଆମେ ଦେଉଛେ ସେ ଦିନଟିରେ। କିନ୍ତୁ ଏଇଟା କରିବା ଦ୍ୱାରା ପିଲାମାନେ ଧୀରେ ଧୀରେ ସେସବୁ ଜିନିଷ ଭୁଲିବା ଆରମ୍ଭ, ଏଇଟା ଆଇଦର ଭୁଲେଇ ଦେବା ପାଇଁ ଉଦ୍ୟମ କରାଯାଉଛି କି କ'ଣ ମୁଁ ତ ଜାଣିନି। କିନ୍ତୁ ଏଇଟା ଏତେ ବର୍ଷ ଧରି ଏତେ ଦିନ ପରେ ଏଭଳି ଏକ ନିଷ୍ପତ୍ତି ସ୍କୁଲ ଗଣଶିକ୍ଷା ବିଭାଗ ଯେଉଁ ନେଇଛି ତାକୁ ସହଜରେ ଗ୍ରହଣ କରି ହେଉନି। କିନ୍ତୁ କ'ଣ ମହତ ଉଦ୍ଦେଶ୍ୟ ଥିବ ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିବେ। ଗୁରୁଙ୍କ ଉପରେ ଯେଉଁ ଭଲ ପାଇବା ଥିଲା, ଗୁରୁଙ୍କ ଉପରେ ଯେଉଁ ବିଶ୍ୱାସଟା ଥିଲା ଏବଂ ଗୁରୁଙ୍କର ଯେଉଁ ମହତ୍ଵଟା ଥିଲା, ପିଲା ଧୀରେ ଧୀରେ କ୍ଷେତ୍ରରେ ଓଡ଼ିଶା ବହୁତ କିଛି ପରିବର୍ତ୍ତନ କରାଯାଇପାରିବ। କିନ୍ତୁ ଯେଉଁ ଦିଗରେ ଆମେ କରିବା କଥା, ଆମର ଯେଉଁ ଦିଗରେ ଆମେ କରିବା କଥା, ଯେଉଁ କାମ ଆମେ କରିବା କଥା, ସେଇ କାମରେ ଯଦି ମନୋନିବେଶ କରନ୍ତେ, ଏସବୁ ଜିନିଷ ପ୍ରତି ଗୁରୁତ୍ୱ ନ ଦେଇକରି ଯଦି ଆମେ ଗଠନମୂଳକ କାର୍ଯ୍ୟରେ ଆମେ ମନୋନିବେଶ କରନ୍ତେ, ସରକାର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ବା ସମସ୍ତେ ରାଜନେତା ମାନେ ହୁଅନ୍ତୁ, ଏଇଟା ଗୋଟେ ଜାତୀୟ ସ୍ତରରେ ପାଳନ ହେଇ ଆସୁଛି। ଏଇଟାକୁ ଆପଣ ତ ଓଡ଼ିଶାରେ ପାଳନ କରୁନଥିଲେ, ସମଗ୍ର ଦେଶରେ ପାଳନ ହେଇ ଆସୁଥିଲା ଆଉ ଆସୁଛି ବି। ଆଉ ସେଟାକୁ ଆମେ ଏଭଳି ଭାବରେ ବନ୍ଦ କରିଦେବା, ଏଇ ବନ୍ଦ କରିବାଟା କ'ଣ ମୁଖ୍ୟ କାମ ଥିଲା କି ମୁଁ ଜାଣିନି ସରକାର କ'ଣ ଭାବୁଛନ୍ତି। କିନ୍ତୁ ଯେଉଁ କାମ ପିଲାମାନଙ୍କ ପାଇଁ ସ୍କୁଲରେ କରିବାର ଆବଶ୍ୟକତା ଅଛି ସେଇ କାମରେ ମନୋନିବେଶ କଲେ ଏସବୁ କାର୍ଯ୍ୟକୁ ଗୁରୁତ୍ୱ ନ ଦେଇକରି ସେଇ ସବୁ କାର୍ଯ୍ୟକୁ ଯଦି ସରକାର ମନୋନିବେଶ କରିବେ ତେବେ ଶିକ୍ଷାର ବିକାଶ ହେବ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।